ଆସନ୍ତା 25 ତାରିଖରେ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ଅର୍ଥାତ୍ ବଡ଼ଦିନ। ସେଥିପାଇଁ ଭାଇଚାରାର ସହର କଟକରେ ଥିବା ଚର୍ଚ୍ଚଗୁଡ଼ିକରେ ଯୀଶୁଙ୍କ ସ୍ୱାଗତ ପାଇଁ ସାଜସଜ୍ଜା ଆରମ୍ଭ ହୋଇଗଲାଣି। କେବଳ ଚର୍ଚ୍ଚ ନୁହେଁ, ଘରେ ଘରେ ମଧ୍ୟ ଏହି ଦିନକୁ ବହୁ ଆଡ଼ମ୍ବରରେ ପାଳନ କରିବା ପାଇଁ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ଖ୍ରୀଷ୍ଟମାସ ଟ୍ରି, କ୍ରିଙ୍ଗଭେଲ, ଲାଇଟ୍, ସାଣ୍ଟାକ୍ଲୋଜ୍ ଡ୍ରେସ୍, ଟୋପି ଆଦି ବିଭିନ୍ନ ଜିନିଷ କିଣି ନେଉଛନ୍ତି ଗ୍ରାହକ। 2 ବର୍ଷ ପରେ ଖ୍ରୀଷ୍ଟମାସ ଧୁମ୍ଧାମ୍ରେ ପାଳନ ହେଉଥିବାରୁ ଭଲ ବ୍ୟବସାୟ ହେବ ବୋଲି କହିଛନ୍ତି ବ୍ୟବସାୟୀ। ଏ ବର୍ଷ ତ ବେପାର ଠାକୁରଙ୍କ ଆଶରୁ ବହୁତ ଭଲ ଅଛି। 2 ବର୍ଷ ପରେ ଯେହେତୁ ହେଉଛି, ସବୁଆଡ଼େ ଅନଲକ୍ ବି ହୋଇଯାଇଛି, ସବୁ ମଲ୍ ସେରିକାରେ ବି ଏଥରକ ଭଲସେ ସେଲିବ୍ରେଟ୍ କରୁଛନ୍ତି ଲୋକମାନେ। ଆଉ ନୂଆ ଜିନିଷ ଆସିବାରେ ଏ ବର୍ଷ ଲାଇଟ୍ ଟ୍ରି ହେରିକା ଆସିଛି, ସେପଟେ ସବୁ ରଖାହେଇଛି, ଆପଣ ଦେଖିବେ। ନାଇଁ, ଠାକୁରଙ୍କ ଦେହରେ ତ ସମସ୍ତଙ୍କ ବେପାର ଏ ବର୍ଷ ଭଲ ହେଇଛି, ମାଲ୍ ବି ସମସ୍ତଙ୍କର ସରିଯାଇଲାଣି, କିଛି ମାନେ ସେମିତି କାହାର କିଛି ଏତେ ବଲ୍କ ଆମାଉଣ୍ଟରେ ମାଲ୍ ରହିନି। ତାପରେ ଯେଉଁ 2 ବର୍ଷ ବନ୍ଦ ଥିଲା, ଯାହାର ପୁରୁଣା ମାଲ୍ ବି ଆମ ପାଖରେ ଯାହା ଥିଲା ସେଇଆ ବି ବିକ୍ରି ହେଇଯାଇଛି ଆଜ୍ଞା। ଆକ୍ଚୁଆଲି ଏଇଟା ତ ଖ୍ରୀଷ୍ଟିଆନ ମାନଙ୍କର ସେଲିବ୍ରେସନ, ଏଇଟା କିନ୍ତୁ ଆମେ ଓଡ଼ିଆରେ ବି ପିଲାଙ୍କର ସ୍କୁଲରେ ଇଭେଣ୍ଟ ମ୍ୟାନେଜମେଣ୍ଟ ହେଉଛି, ତ ସେଥିପାଇଁ ପିଲାଙ୍କର କଷ୍ଟ୍ୟୁମ୍ ନେବା ପାଇଁ ଆସିଥିଲୁ। ଏମିତି ଆମେ ଘରେ ଖାଲି କେକ୍ କରୁ ନର୍ମାଲି ସେଲିବ୍ରେଟ୍ କରିବା ପାଇଁ। କଟକ ସହରରେ ଥିବା କ୍ୟାଥୋଲିକ ଚର୍ଚ୍ଚ, ବାପ୍ଟିଷ୍ଟ ଚର୍ଚ୍ଚ ଏବଂ ଅନ୍ୟାନ୍ୟ ଚର୍ଚ୍ଚଗୁଡ଼ିକରେ ଆରମ୍ଭ ହୋଇଗଲାଣି ବଡ଼ ପ୍ରସ୍ତୁତି। ଯୀଶୁ ଜନ୍ମ ନେଇଥିବା ପବିତ୍ର ଗୁହାଳଠାରୁ ଆରମ୍ଭ କରି ଚର୍ଚ୍ଚ ମୁଖଶାଳା ପର୍ଯ୍ୟନ୍ତ ଝଲସିବ ରଙ୍ଗୀନ ଆଲୋକମାଳାରେ। ରଙ୍ଗ ଦେବାଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜୋରସୋର ଚାଲିଛି। କେବଳ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ନୁହନ୍ତି, କଟକର ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଥାନ୍ତି। ତେବେ ଆସନ୍ତା ଶନିବାର ମଧ୍ୟରାତ୍ରିରେ ଚର୍ଚ୍ଚରେ ପ୍ରାର୍ଥନା ଆରମ୍ଭ କରାଯିବ ବୋଲି କହିଛନ୍ତି କ୍ୟାଥୋଲିକ ଚର୍ଚ୍ଚର ଫାଦର। ଖ୍ରୀଷ୍ଟମାସ ପାଳିବା ପାଇଁ ପ୍ରସ୍ତୁତିରେ ଅଛୁ, ଆଉ 2 ଦିନ ଗଲେ ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସ ପାଳିବା ଦିନ ଠାରୁ ପ୍ରସ୍ତୁତି ବହୁତ ଆମକୁ ଖୁସି ଆଣିଦିଏ, କାରଣ ପ୍ରସ୍ତୁତିରେ କିଏ କେତେ ପ୍ରଭୁଙ୍କୁ ପ୍ରେମ କରୁଛି, କିଏ କେତେ ପ୍ରଭୁଙ୍କ ପାଇଁ କ'ଣ କରିପାରିବ ସେ କଥା କରନ୍ତି। ଯେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ସରିନାହିଁ, ଆମ ଯୁବତୀ ଆମ କଟକ ପାରିସର ସେମାନେ ଜୋରଜାର ଲାଗି ପଡ଼ିଛନ୍ତି। ଏ ଭିଡ଼କୁ ଦେଖିକି ଆମେ ତ ପ୍ରାର୍ଥନା ରହିବୁ, ଯେତେ ବି ଆମର ଶ୍ରଦ୍ଧାଳୁ ପ୍ରାର୍ଥନା ରହିବେ ସେମାନେ ଭିଡ଼କୁ ଦେଖିପାରିବେ ନାହିଁ। ତେଣୁ ମୁଁ ଅନୁରୋଧ କରିଛି ଆମ ପୋଲିସ ବାହିନୀକୁ, ପ୍ରଶାସନକୁ ଆମକୁ ସହାୟତା କରିବା ପାଇଁ, ଏବଂ ସେମାନେ ମଧ୍ୟ ଆମେ କରିବୁ ବୋଲି କଥା ଦେଇଛନ୍ତି। 2 ବର୍ଷର ବ୍ୟବଧାନ ପରେ ପୁଣି ଚର୍ଚ୍ଚରେ ଦେଖିବାକୁ ମିଳିବ ସମୂହ ପ୍ରାର୍ଥନାର ଦୃଶ୍ୟ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।